ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋର ଚ୍ୟାନେଲ୍ ସୀମା କ୍ରିଏସନ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆଣିଛି ଆପଣମାନଙ୍କ ପାଇଁ ମଟର ପନିରର ରେସିପି। ଫ୍ରେଣ୍ଡସ୍, ଏହି ରେସିପିକୁ ଘରେ ବନାନ୍ତୁ ଏବଂ ଅନ୍ୟମାନଙ୍କୁ ଖୁଆନ୍ତୁ। ଏହାକୁ ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ। ଆଶା କରୁଛି ଏହି ରେସିପି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦେବେ ଓ ନୂଆ ଥିଲେ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ରେସିପିକୁ ଷ୍ଟାର୍ଟ କରିବା। ମୁଁ ଏଠି 500 ଗ୍ରାମ ପନିରକୁ ଛୋଟ ଛୋଟ ଖଣ୍ଡ କରି କାଟି ରଖିଦେଇଛି। ମଟର ଛୁଇଁ ଛଡ଼େଇ ଧୋଇ ରଖିଦେଇଛି। ଏପଟେ ଦୁଇଟି ବିଲାତି, ବଡ଼ ପିଆଜ ଚାରିଟା, ଗୋଟେ ରସୁଣ ଏବଂ ଗୋଟେ ସେମି ଅଦାକୁ ଛୋଟ ଛୋଟ ଖଣ୍ଡ କରି କାଟି ରଖିଦେଇଛି। ଏପଟେ ଧନିଆ ମସଲା, ଜିରା, କରି ପାଉଡ଼ର, ଲଙ୍କାଗୁଣ୍ଡକୁ ସାଇଜ୍ କରି ରଖିଦେଇଛି। ଏବେ କରେଇ ବସି ଗରମ କରିବା। ତା ଦେହରେ 2 ଚାମଚ ତେଲ ଦେଇ କାଟି ରଖିଥିବା ବିଲାତି, ପିଆଜ, ରସୁଣ, ଅଦାକୁ ଭାଜିଦେବା ଟିକେ। ଯେହେତୁ କଞ୍ଚା ମସଲା, ତାକୁ ଟିକେ ଭାଜିଦେଲେ ଭଲ ଲାଗିବ ଟେଷ୍ଟ, ମଟର ପନିର ଟେଷ୍ଟ ଭଲ ଆସିବ। ଏବେ ଭାଜି ହେଇଗଲାଣି। ଏବେ ମୁଁ ଡାଇରେକ୍ଟ ଗ୍ରାଇଣ୍ଡର ଜାରକୁ ତାକୁ କାଢ଼ିଦେଲି। ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଏପଟେ କରେଇ ବସେଇ ଅଳ୍ପ ତେଲ ନେବା। ସେଥିରେ କଟା ହୋଇ ରଖିଥିବା ପନିରକୁ ଟିକେ ହାଲକା ଭାଜିଦେବା। ଭାଜି ମୋର ପନିର ଭଜା ହେଇଗଲାଣି। ଏପଟେ ମୁଁ ଗୋଟେ ପାତ୍ରରେ ଅଳ୍ପ ଜଳ ନେବା ନେଇ ସେଥିରେ ଅଧ ଚାମଚ ଚିନି ଓ ଅଳ୍ପ ଟିକେ ଲୁଣ ଦେଇଦେଇଛି। ସେଥିରେ ମୁଁ ଏବେ ସେଇ ଭଜା ହେଇଥିବା ପନିରକୁ ପକାଇଦେଲି। ପକାଇଦେବା ଦ୍ୱାରା ପନିରର ଟେଷ୍ଟ ଟିକେ ଭଲ ଆସିବ। ଏବେ କରେଇ ବସେଇ 2 ଚାମଚ ତେଲ ଦେଲି। ସେଥିରେ ଗୋଟା ମସଲା କିଛି ଗୁଜୁରାତି, ଅଳେଇଚ, ଲବଙ୍ଗ ଏବଂ ଡାଲଚିନି ଏବଂ ଗୋଟେ ତେଜପତ୍ର, ଜିରା ଟିକେ ପକାଇ ଭାଜିବା। ସେଥିରେ ମୁଁ ରଖିଥିବା ଧନିଆ, ଜିରା ଏବଂ କରି ପାଉଡ଼ର, ଲଙ୍କାଗୁଣ୍ଡ ପକାଇ ଟିକେ ଭାଜିଦେଲି। ସେଥିରେ ମୁଁ ବାଟିକି ରଖିଥିବା ମସଲାକୁ ସେଥିରେ ଦେଲି। ଯେହେତୁ ମୋର ମସଲା ଭାଜିଥିଲି, ଏତେ ମସଲା ବି କଷିବାକୁ ପଡ଼ିବନି। ଏଥିରେ ମୁଁ ହଳଦୀ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଲୁଣ ଦେଇ ଟିକେ ଭାଜିଦେବି। ସେଥିରେ ମୁଁ ରଖିଥିବା ଗ୍ରୀନ୍ ମଟରକୁ ସେଥିରେ ପକାଇଦେଲି। ଏବେ ଆମେ ସେ ଯେଉଁ ପନିର ଯେଉଁ ଜଳରେ ପକାଇଥିଲି, ସେ ଜଳରୁ ପନିର ଟିକେ ଛାଣିକିରି ଏବେ ସେଇ ମସଲା ସହିତ ଟିକେ ଭାଜିବା ପାଇଁ ଛାଡ଼ିଦେବା। ଏବେ ଅଳ୍ପ ଟିକେ ଜଳ ଦେଇଥିବା। ମସଲା ଆଉ ପନିର, ମଟର ସବୁ ଟିକେ ମିଶିବା ପାଇଁ ଟିକେ ଜଳ ଦେଇଦେବା। ଏବେ ମୋର ଫୁଟି ଆସିଲାଣି। ଦେଖନ୍ତୁ, ମୋର ପନିର ବି ହେଇଗଲାଣି। ମୁଁ ଏଥିରେ ଧନିଆ ପତ୍ର ଦେଇ ତାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ସର୍ଭ କରିଦେବି। ମୋର ମଟର ପନିର ପ୍ରସ୍ତୁତ ହୋଇଗଲା। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍, ସେୟାର କରିଦେବେ ଓ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।